ମା ଭଦ୍ରକାଳୀ ଜୟନ୍ତୀ ଦିନ ମା ମଙ୍ଗଳାଙ୍କୁ ପୂଜା କରିଲେ ଭକ୍ତଙ୍କ ଉପରେ କ'ଣ ପ୍ରଭାବ ପଡ଼େ? ଅନେକ ସ୍ଥାନରେ ମା ମଙ୍ଗଳାଙ୍କୁ ମା କାଳୀଙ୍କ ବିକଳ୍ପ ରୂପ ଭାବେ ମନାଯାଏ, ଯାହା ରୁଦ୍ର ଓ ଶାନ୍ତ ଦୁଇଟି ରୂପର ଗଠନ। ତେଣୁ ଭଦ୍ରକାଳୀ ଜୟନ୍ତୀ ଦିନ ମା ମଙ୍ଗଳାଙ୍କୁ ଉପାସନା କରିବା ଅତ୍ୟନ୍ତ ଫଳଦାୟୀ ଭାବରେ ବିଶ୍ୱାସ କରାଯାଏ। ମା ମଙ୍ଗଳା ଓ ମା ଭଦ୍ରକାଳୀ ବ୍ରହ୍ମାସ୍ତ୍ର। ଏହି ଦୁଇ ଭଉଣୀଙ୍କର ଗଭୀର ଆଧ୍ୟାତ୍ମିକ ସମ୍ପର୍କ ଅଛି। ଏହି ସମ୍ପର୍କ ବିଷୟରେ ବିସ୍ତୃତ ଭାବେ ବୁଝିବା। ଦେବୀ ମଙ୍ଗଳା ଓ ଭଦ୍ରକାଳୀ ଏକ ଅଦ୍ୱିତୀୟ ଶକ୍ତି ରୂପ। ମା ମଙ୍ଗଳା ହେଉଛନ୍ତି ଦେବୀ ଦୁର୍ଗାଙ୍କର ଏକ ମମତାମୟୀ ରୂପ।